ଚାରିଟା ପଶ୍ଚିମ ବରମୁଣ୍ଡି ମଶାଣି ସାହି ଭିତରେ ଅଛି କ'ଣ ହେଲା ଚନ୍ଦ୍ରମା ବରଜୁଲି ଆଦିଗ୍ରା ହଁ ଏତିକି ସବୁ ଅଛି। ସରଞ୍ଜପୁର ବର୍ତ୍ତମାନ ଆମେ ତହସିଲକୁ ଦରଖାସ୍ତ ଦେଇଛୁ। ବର୍ତ୍ତମାନ ସେଠି ଘରେ କରି ରହୁଛନ୍ତି ଆଜ୍ଞା ଘର ହେଇଯାଇଛି। ଜାତି କ'ଣ ସମସ୍ତଙ୍କର ଆଜ୍ଞା ଗୋଟେ କ'ଣ କେସ୍ କି ସପର ସବର ସବର ଆଉ ଜାନି ଆଉ ସବୁ ବିଲମ୍ବ ସବର ଆଉ ଜାନି ଫୋନ୍ ନମ୍ବର ଦିଅନ୍ତୁ 891 7266 ଫୋନ୍ ଲାଇସେନ୍ସ ନାଇଁ ସାର୍ ନିହାତି ଲାଗିବ 24 ଘଣ୍ଟା ଲାଗିବ। ଶୁଣନ୍ତୁ ଆଜ୍ଞା ଗୋଟେ କଥା ହେଲା କୌଣସି ଲୋକ ଆର୍ଆଇ କି ତହସିଲଦାର କି ନହେଲେ ନେତା କି ମନ୍ତ୍ରୀ କି ସରପଞ୍ଚ ମାନେ ପଇସା କରିଦିଅନ୍ତୁ ପଇସା ଦେଇଦେଲେ ହେଇଯିବ ବା ମାନେ ଆପ୍ଲିକେସନ୍ ଏତିକି ଟଙ୍କା 5 ଟଙ୍କା 10 ଟଙ୍କା 15 ଟଙ୍କା 50 ଟଙ୍କା ଏମିତି ଯଦି କିଏ ମାଗନ୍ତି ଦେବେ। ଧନ୍ୟବାଦ ଧନ୍ୟବାଦ ସେମିତି ମୋର ପ୍ରିଭିୟସ୍ ଷ୍ଟେସନରେ ଏମିତି ହଜାର ହଜାର ଟଙ୍କା ସେ ଆର୍ଆଇ ନେଇଯାଇଛନ୍ତି ହେଲା ସେ ଲୋକମାନେ ଆସିକି ମୋ ପାଖରେ କମ୍ପ୍ଲେନ୍ କଲେ ଆର୍ଆଇ ଯେତେବେଳେ ଟ୍ରାନ୍ସଫର୍ ହେଲା ସେ ସମୟରେ କମ୍ପ୍ଲେନ୍ କଲେ ତେଣୁ ହଁ ମ୍ୟାଡ଼ାମ୍ ନମସ୍କାର। ହଁ କଥା ହେଇଯାଇଛି ଲେଖିଲେ ସ୍ୱାକ୍ଷର ପକ ଟେବଲେଟ୍ ମାର ସେ ଭିତରେ ପୁରେଇ ଦେଲେ ପେକି ଆପଣ ଆସୁଛନ୍ତି ନା ଆଧାର କାର୍ଡ଼ ଦିଅ ହେ ଆଧାର କାର୍ଡ଼ ଦିଅ ବୁଝିଗଲ ତ ସାର୍ ଯେଉଁ ଗୋଟେ ଗୁଡ୍ ମେସେଜ୍ ଦେଲେ ବୁଝିପାରିଲେ ଆଜ୍ଞା ମାନେ ଆସନ୍ତୁ ଡିସ୍କସନ୍ କରିବା ମାନେ ଏଇଟା ଗୋଟେ ବଡ଼ ମେସେଜ୍ଟା ଏଇଟା ଯେଉଁ ନେତାମାନେ ହଉ ନହେଲେ ଯିଏ ହେଉଛି ହଉ ଆମେ କରିଦେବୁ ନହେଲେ ଆର୍ଆଇ ବି ନେବୁ ଆମେ ପଟା କରିଦେବୁ ପଇସା ଦିଅ ବୋଲି କହିଲେ ତୁମେ ଦେଇ ଦେଉଛ। ହଁ ସେ ଆଜ୍ଞା ମୁଁ ଆଗରୁ କହିଥିଲି ନା କାହାର କୌଣସି ଗାଁର ଦରକାର 220 ଟଙ୍କା ଥାଉ ଆପ୍ଲିକେସନ୍ ଫିରେ ଲାଗିବ ଯେହେତୁ ଏସ୍ଟି ଲୋକ ଆପ୍ଲିକେସନ୍ ଫି 220 ଟଙ୍କା ଲାଗିବ ହଁ ଯଦି ଆର୍ଆଇ କେବେ ଯାଆନ୍ତି ତାଙ୍କ ପାଇଁ ରୋଷେଇ କରିବା ପାଇଁ ହେଲେ ହେଇପାରିବ ଆଜ୍ଞା ସାର୍ ସେଇଟା ସାର୍ ଧନ୍ୟବାଦ ସେଇଟା ତ ନିହାତି ସାର୍ ଆସିପାରିବି କିନ୍ତୁ ଆପଣ ବି ଟିକେ ଭିଜିଟ୍ କରନ୍ତୁ ଇଲେକ୍ସନ୍ ସରିଲା ପରେ ମୁଁ ଆସିପାରିବି ଆଜ୍ଞା ଆଜ୍ଞା ଇଲେକ୍ସନ୍ ସରିଲା ପରେ ମୁଁ ଆସିପାରିବି ଆଜ୍ଞା 200 220 ଟଙ୍କା ଲାଗିବ ଆମେ ଇନକ୍ୱାରି ହେଲା ପରେ ନା ହଁ ଇନକ୍ୱାରି ହେଲା ପରେ ସେଇଟା ଇନକ୍ୱାରି ହେବ ହେଲା ରିପୋର୍ଟ ପଳେଇ ଆସିବ ଆପଣଙ୍କୁ ରସିଦଟା ଏଥିରେ ଉଠାହେବ ରସିଦ ନେଇକରି ମାନେ ଆର୍ଆଇ ଶିସ୍ତୁ ରସିଦ ଦେଲେ ଶିସ୍ତୁ ରସିଦ ଗୋଟେ ଦେବେ ସେଥିରେ 220 ଟଙ୍କା ଲାଗିବ ଆଜ୍ଞା ହେଲା ଆଜ୍ଞା ଧନ୍ୟବାଦ ଏମାନଙ୍କର ସେମାନଙ୍କର କଥା ପଡ଼ିକି ଦେଇ ଦେଇଛନ୍ତି ଆଉ ଯଦି ପଟା ହେବ ନାହିଁ କୌଣସି ପଇସା ଦେବାକୁ ପଟା କରିବି ହେଲା ବୁଝିପାରିଲ ମାନେ ଲକ୍ଷ ଲକ୍ଷ ଖର୍ଚ୍ଚ କଲେ ବି ପଟା ହୁଏ ନାହିଁ ସେମିତି ହୁଏନି ଆଜ୍ଞା ଯେଉଁଟା ପଟା ହେବା କଥା ହେଇଛି। ମୁଁ କହିଦେଲା ଆଗରୁ ଆଜ୍ଞା ଲୋକେ ପାଇବା ଯୋଗ୍ୟ ହେଇଥିବାର ଅଛି ଆଉ ଜାଗାଟା ଦେବା ଯୋଗ୍ୟ ଆଜ୍ଞା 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 ତେଣୁ ଏଇଟା ନୀଳାଦ୍ରି ପ୍ରସାଦ ତ ଆଜ୍ଞା ସାର୍